ଏ କଳଟା ମାରୁଛି, ପାଣି କାହିଁ ଭାବୁନି କେଜାଣି। ମୁଁ ଆସିଛି ବାପା। ଆରେ ମା, ଏତେ ଶୀଘ୍ର? ହଁ ବାପା, ସେ କଥା କଣ କି, ଆମର ଦରମା ବଢିଆ ସଙ୍ଗେ ସଙ୍ଗେ କାମ ବି ବଢେଇ ଦେଲେଣି। ସେଇଥିପାଇଁ ମତେ ଶୀଘ୍ର ଯିବାକୁ ପଡିବ। କିଏ 50 ପାଉଛି ବୋଲି ନମସ୍କାର କରୁଛି? ଆଚ୍ଛା ମା, ହଉ ହଉ, ଯା। ରହ, ମୁଁ ଏଇନେ ମୁଣ୍ଡିଆ ମାରିବି, ମୁଁ ବି 50 ପାଇବି। ଆସୁଛି ବାପା। କୁଆଡେ? କଥା କଣ କି ବାପା, 50,000 ଟଙ୍କା ମିଳିବ ତ, ସେଥିଲାଗି ଟିକେ ବାହାରିଛି କାମରେ। ଆଉ 50,000 ମିଳିବ। 50,000 ଟଙ୍କା? ଆଜ୍ଞା, ସୁଭଦ୍ରା ଯୋଜନା 50,000 ଟଙ୍କା ମିଳୁଛି। ଏଠି ତ ମତେ ମିଳୁଛି, ଆମ ଗାଁ ଜାଗାରେ ଯେତେ ମାଇପିକୁ ସମସ୍ତଙ୍କୁ ମିଳିବ 50 50,000 ଟଙ୍କା। ହଁ? ଆଜ୍ଞା, ଆଉ ସେଇଟା ପୁଣି ମୁଁ କରାଉଛି। 50,000 ଟଙ୍କା କରାଉଛି କଣ, ଆପଣ ଭାବି ନିଅନ୍ତୁ ମୁଁ ମୋ ହାତରେ ଦଉଛି 50,000 ଟଙ୍କା। ବାପା, ଏଇଠି ଦେଖ, ମୋର କେତେ ବଡ ଲସଟେ ହେଇଥାନ୍ତା ତ। ଆପଣ କଣ ଚିନ୍ତା କରନ୍ତୁ, ଆପଣ ମୋ କାନେ କାନେ ଏଠି କହିଲେ, ଏଇଠି ମା, ତୁ ଆଉ ଟିକେ ଅଧିକ ପାଠ ପଢିଲୁନି, ଟିକେ ତୋର ଟିଚର ଚାକିରି ହେଇଯାଇଥାନ୍ତା। ମୁଁ ଯଦି ଏଇଠି ଟିଚର ଚାକିରିଟା ପାଇଥାନ୍ତି, ତାହେଲେ କେତେ ବଡ ଲସ୍ ହେଇଥାନ୍ତା କହିଲେ? ସୁଭଦ୍ରା ଯୋଜନାରେ ଯୋଉ 50,000 ଟଙ୍କା, ମୁଁ ବାଦେ ପଡିଥାନ୍ତି। ହଁ? ଆପଣ ଥରେ ଚିନ୍ତା କରନ୍ତୁ, ମତେ 50,000 ଟଙ୍କା ଏନେ ବସି ବସିକି ମିଳିବ, ଆଗ ଭଳିଆ ଖଟି ଖଟିକି ନୁହଁ, ବୁଝିଲେ? ଆପଣ ଖାଲି ଟିକେ ଆଶୀର୍ବାଦ କରନ୍ତୁ, ଯେମିତି 50,000 ଟଙ୍କାଟି ସୁରୁଖୁରୁରେ ମିଳିଯାଉ। ହଉ ରେ ମା। 50,000 ନା 5,000? ହଉ ମା। ହଉ ବାପା, ମୁଁ ବି ଆସିଛି ତାହେଲେ। ହଉ, ଯା ମା, ଯା।